ही सत्य है, शिव ही सुंदर, शिव ही रूप और छाया है। शिव की रचना ये जग साया, शिव ही सब में समाया है। शिव ही सब नमस्कार। जय जगन्नाथ। आशा करुच्ची समस्त भलरे थिबे। तो आज महाशिवरात्रि उपलक्षे आपण मानक अनेक अनेक शुभेच्छा आ शुभकामना। आपणकर ए वर्षटी बहुत भलरे जाउ प्रभु का आशीर्वाद रु। आमती आम आज मंदिर तो एठी जाइ होनी, तो आम कौन कलु ना मु घरे ही ठाकुर घर पे दीप लगे थी, आउ दीप जाड़ी पूजा कली। आउ समस्त तो मंदिर ही जाइए, तो मुझे टी पूरा आम ओडिया बेश मानने ओडियाणी घर रे बेशटा मानने जो शाढ़ी पिंधि, जेहेतु मुझे सब पूजा पर्व शाढ़ी ही पिंधे, तापर शाढ़ी पिंधे पूजा करे। जेहेतु महाशिवरात्रि बहुत बड़ पर्व, आो गाँव में मो बाप घर गाँव में बहुत बड़ आकार हुए सब ये सब जिनस। आपण मैने टे मु कैमेराटा तौर को कर दिए भलसे कथापर आया। मो बाप घर गाँव में बहुत बड़ आकार हुए महाशिवरात्रि। आठी गोटे ए बर्ष कौन होते जानी कहीं कोविड टाइम ए बर्ष टे मैं रेस्ट्रिक्शन थी। आपण मैंने समस्ते जो मैंने मंदिर जापार ना बाहर रोच्च असुविधा अच्छे मंदिर जापार ना मैंने ये शिव मंदिर फास्ट कथा तो आज वर्किंग डे, तो आम मंदिर जा मुंडिया मारदे आसा कथा आ मंदिर जाए दीप जाड़ा भी ये, तो आम घर दीप जाड़ी ठाकुर को आराधना करी। आउ मनरे भक्ति थी आप जो जाड़े जो जहाँ कले भी भगवान आपण डाक निश्चिंत शुणे। आ एमती कथा तो बहुत इच्छा थी मानने मो गाँव मंदिर को जाकि ठाकुर को पूजा करने कारण आम ठाकुर आम इष्ट मानने बहुत मु माने प्रत्यक्ष महिमा। आपने जानी थी मानने ओडिशा रे पश्चिम मुखा शंभु कहले बहुत कम मानने जो ठाकुर मुहटा पश्चिम को होता तो बहुत कम अच्छा आम ठाकुर भी पश्चिम मुखा शंभु बहुत प्रत्यक्ष महिमा। आउ से मंदिर भी मुझे आपण मान सहित गले वीडियो शेयर करी से मंदिर को से टाइम रे राजा बनते शासन गाँव रो शासन जो ब्राह्मण शासन को राजा बसई, तो आम गाँव रीति नीति सब टे राजुआड़ी टाइम रे से टाइम रोत पूरा। आउ तो मुझे आपण मानक निश्चिंत मंदिर वीडियो देवी आए करी सेयार करी आपण मान सहित एमती कथा। तो मत ये भलसे शाढ़ी पिंधि आसे तथा मुझे पिंधि जेहतु पूजा ठाकुर ये पिंधा कथा आम परंपरा को आम बंच रखा तो किए रखे जिते बाहर रही जिते मॉडर्न हेले आम सभ्यता आम परंपरा आम निश्चिंत बंच रखा आईटा आमर कर्तव्य। आया कह जी पूजा पाठ मानने जहाँ भी पर्व आसे मत पालन कै मत जी मो द्वारा संभव मुझे निश्चिंत भाव कै। तो एमती कथा आपण मैंने समस्ते दीप जाड़े आते समस्त मनस्कामना जहाँ जहाँ अच्छी भगवान पूर्ण करतु खराब मनस्कामना पूर्ण नहीं जो मन भल मनस्कामना देख मुझे चूड़ी पिंधि तो मैचिंग करी तो यहाँ मो बाघर मानने मो बाप घर साइड चूड़ी एक मो खुड़ी देते ये जो सुना पल्लाटा यहाँ मो बाप घर मो नना कर आउ मोर चूड़ी कलेक्शन मुझे किसी आनी बेस मैं अल्प ही अच्छे ये अल्प ही अच्छे तो मुझे यही गोटे पड़े कारण यहाँ जेहतु मो नना करते मुझे भाई यहाँ ही मुझे पिंधी आज आखु मोर अच्छे आमती अच्छे मुझे पिंधि पारे मत चूड़ी फुड़ी पिंधे टे भल लगे तो जीक आवश्यक से पिंधे मैंने बहुत चूड़ी पिंधे भांगी भांगी जीव कम कला बेल असुविधा हे आ मुझे टी लिपस्टिक लगे टे मैंने बिंदी लगे जमी आम सब लगा मुझे बड़ बिंदी यूज कैर मुझे छोटे छोटे लगे कि आज शाढ़ी पिंधे शाढ़ी बिंदी लगे ही सुंदर लगे बड़ बिंदी आमती कथा।
ଆଉ ମୁଁ ଆପଣମାନଙ୍କ ସହିତ କହିଥିଲା କ'ଣ କ'ଣ ମୋତେ ଗିଫ୍ଟ ମିଳିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ମୁଁ ଭାବୁଛି ଆଜି ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ଆସନ୍ତୁ ଦେଖିବା ମୋତେ କ'ଣ କ'ଣ ଗିଫ୍ଟ ମିଳିଥିଲା, ତ ଦେଖିବା ମୋତେ କ'ଣ କ'ଣ ସବୁ ଗିଫ୍ଟ ମିଳିଛି, ତ ଆସନ୍ତୁ ଷ୍ଟାର୍ଟ କରିବା। ଆଉ ଦେଖିବା କ'ଣ କ'ଣ ସବୁ ମିଳିଛି। ପ୍ରଥମ ଗିଫ୍ଟରୁ ଷ୍ଟାର୍ଟ କରିବି, ମୋତେ ଯେଉଁଟା ଫାଷ୍ଟ ମିଳିଛି ମୁଁ ସେଠୁ ଷ୍ଟାର୍ଟ କରିବି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ ଏଇଟା ହେଉଛି ଗୋଟେ ପ୍ଲାଜୋ ପ୍ୟାଣ୍ଟ, ଆଉ କଲର୍ ବି ବହୁତ ଭଲ ଲାଗେ ମୋତେ, ଆକ୍ଚୁଆଲି ଡିପ୍ ଡିପ୍ କଲର୍ ବହୁତ ପସନ୍ଦ। ଏଇଟା ହେଉଛି ତା କୁର୍ତ୍ତୀଟା, ଖୋଲିକି ଦେଖେଇବି, ମୋତେ ଖୋଲିକି ଦେଖେଇ ଭାଙ୍ଗିଲା ବେଳକୁ ରଖିବାକୁ ବହୁତ କଷ୍ଟ ଲାଗେ, ତ ସେଥିପାଇଁ ତା ଦେଖାଉଛି ଦେଖିଲେ। ତ କୁର୍ତ୍ତୀଟା ବହୁତ ବଢ଼ିଆ ହେଇଛି, ମୁଁ ଏଇଟା ପିନ୍ଧିଛି, ମୋର ଭିଡ଼ିଓ ପଡ଼ିଛି ଆପଣମାନେ ଦେଖିବେ, କାରଣ ଯେଉଁ ଜିନିଷ ମୋତେ ଭଲ ଲାଗେ ମୁଁ କଣ୍ଟ୍ରୋଲ ହେଇକି ରହିପାରେ ମୁଁ ପିନ୍ଧିଦେବି। ଆଉ ଏଇଟା ହେଉଛି ମୋର ଲୋ ବ୍ୟାଟେରୀ ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ କରିଦେବି ନହେଲେ ଆଉ ଭିଡ଼ିଓ କନ୍ଦିଯିବ। ତ ଏଇଟା ଗୋଟେ ଡବା, ଏଥିରେ ସବୁ ମସଲା ମାନେ ମସଲା କରୁଛି, ସବୁ ବାଦାମ ହଉ ବୁଟ ହଉ ଏସବୁ ଜିନିଷ ରଖିବା ପାଇଁ। ହଁ ଏଇ ଗିଫ୍ଟ ମୋତେ ଅନୁଦିତ ଦେଇଛନ୍ତି, ଓଡ଼ିଶାରୁ ପଠାଇଛନ୍ତି ମୋ ପାଇଁ। ଆଉ ସିଏ ତାଙ୍କ ବିଷୟରେ ଟିକେ କହିଦେବି, ସିଏ ହେଉଛନ୍ତି ମୋର, ମୁଁ ଯେତେବେଳେ ଜବ୍ କରୁଥିଲି ସିଏ ମୋର ସିନିୟର ଥିଲେ, ମାନେ ତାଙ୍କ ଅଣ୍ଡରରେ ହିଁ ମୁଁ କାମ କରୁଥିଲି, ଆମ ପୁରା ବ୍ୟାକ୍ ଅଫିସ୍ର ସିଏ ପୁରା ହେଡ୍ ଥିଲେ। ଆଉ ତାଙ୍କର ମୋ ରିଲେସନ୍ ବହୁତ ବଢ଼ିଆ ରିଲେସନ୍ ହୋଇଗଲା, ତ ମୋ ମ୍ୟାରେଜ୍କୁ ଆସିଲେ ଆମର ଆଗରୁ ଜବ୍ ଟାଇମ୍ରୁ ବି ଭଲ ରିଲେସନ୍ ଥିଲା, ତ ଆମେ ଏବେ ପୁରା ବହୁତ ଭଲ ରିଲେସନ୍ ଅଛି, ଭଗବାନ କରନ୍ତୁ ସେଇଟା ବଞ୍ଚିକି ରହୁ ସାରା ଲାଇଫ୍ ପାଇଁ। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ, ମାନେ ଆମେ ମୁଁ ତାଙ୍କୁ ମାନେ ମୋ ସାଙ୍ଗ ଭଲ ଫ୍ରେଣ୍ଡ ହିସାବରେ ଦେଖେ, ଭଉଣୀ ହିସାବରେ ଦେଖେ, ସବୁ ହିସାବରେ ଦେଖେ। ଆଉ ସେ ବହୁତ ସପୋର୍ଟିଭ, ବହୁତ ବଢ଼ିଆ ଝିଅ, ଆଉ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅ, ଆଉ ଏହା କହିବି ତାଙ୍କ ବିଷୟରେ। ଆଉ ତାଙ୍କ ବିଷୟରେ କ'ଣ କହିବି, ତାଙ୍କ ବିଷୟରେ ଯେତେ କହିଲେ ମାନେ କମ୍ ପଡ଼ିଯିବ। ତା'ପରେ ଆସନ୍ତୁ ଦେଖିବା ନେକ୍ସଟ କ'ଣ ମିଳିଛି ମୋତେ, ତ ଏ ଟପ୍ସଟା ଦେଇଛନ୍ତି ମୋ ଯା, ଦେଖିପାରୁଥିବେ ଆର ଷ୍ଟୋନ୍ ବି ବସିଛି, ଭଲ ଲାଗିବ ପିନ୍ଧିଲେ। ତ ତା ସହିତ ଏଇଟା ସେ ଦେଇଛନ୍ତି, ଏଇଟା ତା ସହିତ ଅଛି ପ୍ଲାଜୋ ପ୍ୟାଣ୍ଟଟା, କଲର୍ ବି ଭଲ ଅଛି, ବଢ଼ିଆ ଅଛି କଲର୍। ଆଉ ଏଇଟା ମୁଁ ଦିନେ ପିନ୍ଧିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ମୋ ଯା ଦେଇଛନ୍ତି, ସେ ଗୋଟେ କେକ୍ ବି ଆଣିଥିଲା ଆପଣମାନେ ଦେଖିଛନ୍ତି, ଗୋଟେ ବହୁତ ସୁନ୍ଦର କେକ୍ଟା ଥିଲା। ଆଉ ଏଇ ବ୍ୟାଗ୍ଟା ଦେଇଛନ୍ତି ନିଶି ନାନୀ ଆଉ ଭାଇନା, ସେ ହେଉଛନ୍ତି ସେ ନାନୀଙ୍କ ମୋ ଯା ଯିଏ ହେବେ ତାଙ୍କ ସାଙ୍ଗ ଭଉଣୀ, ସବୁକିଛି କହିଲେ ଚଳିବ, ସେମାନଙ୍କ ରିଲେସନ୍ ବହୁତ ବଢ଼ିଆ। ଆଉ ସେ ବ୍ୟାଗ୍ଟା ଦେଇଛନ୍ତି, ଥ୍ୟାଙ୍କ ୟୁ ଆପଣଙ୍କୁ, ଆପଣ ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ଏ ବ୍ୟାଗ୍ଟା ମୁଁ ନିଶ୍ଚିନ୍ତ ୟୁଜ୍ କରିବି ଆପଣମାନେ ଦେଖିବେ, ଆଉ ତା ସହିତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବି। ଆଉ ଦେଖନ୍ତୁ ମୁଁ ଟିକିଏ ପଛପରି ହେଇଗଲେ ଭଲ ଆସିବ। ଏ ବ୍ୟାଗ୍ଟା ଦେଖନ୍ତୁ, ଏ ବ୍ୟାଗ୍ଟା ଦେଇଛନ୍ତି ଆଙ୍କ ମୋ ହଜବେଣ୍ଡଙ୍କ ସାଙ୍ଗ, ମାନେ ସାଙ୍ଗ ସେ ଭାଇ ଆଉ ଭାଉଜ ଦେଇଛନ୍ତି। ଆଉ ସତ କଥା କହିବାକୁ ଗଲେ ଏ ବ୍ୟାଗ୍ଟା ମୋତେ ବହୁତ ପସନ୍ଦ ଆସିଲା, ଯେହେତୁ ତା'ର ଏଠି ଅଛି ଫୋନ୍ ରଖିବା ପାଇଁ, ବହୁତ ସୁନ୍ଦର ଗିଫ୍ଟ, ଥ୍ୟାଙ୍କ ୟୁ ଆପଣଙ୍କୁ, ଆପଣ ଏତେ ସୁନ୍ଦର ଗିଫ୍ଟ ଦେଲେ। ମୁଁ ତାଙ୍କ ଭିଡ଼ିଓ ପକାଇଛି ଆପଣମାନେ ଦେଖିବେ, ଘର ପ୍ରତିଷ୍ଠା ତାଙ୍କର ଭିଡ଼ିଓ, ଆଉ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର ମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ ମୋ ଚ୍ୟାନେଲ୍କୁ, ଆଉ ତାଙ୍କ ଭିଡ଼ିଓକୁ ଲାଇକ୍ କରିଦେବେ, ମାନେ ମୋ ଚ୍ୟାନେଲ୍ରେ ପଡ଼ିଛି ମୁଁ ହିଁ ପକାଇଛି, ତ ଲାଇକ୍ କରିବା ପାଇଁ ମୁଁ ନିଜେ କହୁଛି। ଆଉ ଏଇଟା ମୁଁ ଗୋଟେ ୟେଲୋ କଲର୍ ପିନ୍ଧିଥିଲି ମୋ ବର୍ଥଡ଼େରେ, ଆପଣମାନେ ଦେଖିଛନ୍ତି, ସେଇଟା ମୋ ହଜବେଣ୍ଡ ଦେଇଥିଲେ, ଏଇଟା ବି ସେ କରିଥିଲେ, ଏଇଟା ମୁଁ ଆଉ ଦିନେ ପିନ୍ଧିବି, ଏଇଟା ଚୁନରୀ ଏଇଟା। ଆଉ ଏଇଟା ହେଉଛି ତା'ର ପ୍ୟାଣ୍ଟ, ଏଇଟା ବି ପ୍ଲାଜୋ ପ୍ୟାଣ୍ଟ ଅଛି, ଏଇଟା ବି ତା ପ୍ୟାଣ୍ଟ। ଆଉ ଏଇ କଲର୍ଟା ମୋତେ କଲର୍ ମିନ୍ସ ଏଇଟା ପିନ୍ଧିଲେ ଦେଖିବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ତା କୁର୍ତ୍ତୀ, ମୁଁ ତା ଟ୍ୟାଗ୍ ବି ଛଡ଼େଇନି, ଏଇଟା ହେଉଛି କୁର୍ତ୍ତୀ, ମୁଁ ଆପଣମାନଙ୍କ ଦିନେ ପିନ୍ଧିକି ଦେଖେଇବି, ଆଉ ଏହା କହିବି ଆପଣମାନଙ୍କୁ। ଆଉ କ'ଣ, ତା'ପରେ ଆଉ ଏ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଏ ଶାଢ଼ୀ ପିନ୍ଧିଛି ଯେଉଁ, ତ ମୋ ଶାଢ଼ୀ ଫାର୍ଷ୍ଟ, ମୋତେ ଶାଢ଼ୀ ଏତେ ପିନ୍ଧି ଆସିଛନ୍ତି, ତ ମୋ ଶାଢ଼ୀ ପିନ୍ଧିଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଶାଢ଼ୀ ପିନ୍ଧିଛି। ଆଉ ତା'ପରେ କ'ଣ କହିବି,
ଏହା କହିବା ଆଉ କ'ଣ କହିବା। କ୍ୟାମେରାକୁ ମୁଁ ଏପଟ ସେପଟ କରୁଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ମୁଁ କ୍ୟାମେରା ଆଡ଼ଜଷ୍ଟ କରିକି ରଖେନି, ମୁଁ ଏମିତି କପି କପି ସବୁ ଜିନିଷ ଥୁଆ ହେଲା, ଏହାକୁ ସବୁ ମୁଁ ରଖିବି। ତା'ପୂର୍ବରୁ ଆପଣମାନଙ୍କୁ ଟିକେ କପିଦେବା, ମୁଁ ଆଜି ପଣା ବି ବନେଇଛି ରାତିରେ, ମାନେ ଖାଇବା ପାଇଁ ପିଇବା ପାଇଁ, ମାନେ ଏମିତି ପିଇବା ପାଇଁ ପଣା। ଆଉ ଦେଖନ୍ତୁ ମୋ ଚୁଡ଼ି କାହାକୁ ପସନ୍ଦ ଆସୁଛି, ଏ ଯେଉଁ ଗ୍ରୀନ୍ କଲର୍ ଚୁଡ଼ି, ଏଇଟା ମୁଁ ଖୁଡ଼ି ଦେଇଛନ୍ତି, ଏଇଟା ମୋତେ ଏତେ ପସନ୍ଦ ଆସେ ସେଇଟା ମୁଁ ରଖିଥିଲି। ମୁଁ କହିଲି କେବେ ଗୋଟେ କ'ଣ ପଡ଼ିବ ମୁଁ ପିନ୍ଧିବି, ଦେଖନ୍ତୁ। ଆଉ ଆଜି ପିନ୍ଧିଲି, ତା'ପରେ ଆଉ କ'ଣ କହିବି ଆପଣମାନଙ୍କୁ, ପଣା ବି ଦେଖେଇବି, ପଣା ଭିଡ଼ିଓ ମୁଁ ମାନେ କରିକି ମାନେ କରିଦେଇଛି, ମୁଁ ଭିଡ଼ିଓ ବନେଇ ନଥିଲି। ସମସ୍ତେ ଭାବୁଥିବେ ପଣା ପଣା କାହିଁ ପିଉଛନ୍ତି, ଆମର ଟିକେ କ'ଣ ହେଲେ ଆମେ ବୁଝେଇ ବୁଝେଇଲେ ମୁଁ ପଣା କରିଦିଏ, ମୋତେ ଭଲ ଲାଗେ ପଣା ପିଇବା ପାଇଁ। ଆଉ ସବୁଠୁ ଆମ ଘରେ ହୁଏ, ମୋ ନନା ବୋଉ ବନାନ୍ତି ଯେଉଁ ଆମର କ'ଣ ତ କହନ୍ତି ପଣା ସଂକ୍ରାନ୍ତିରେ ପଣା, ଆଉ ଆମ ଘରେ ସେ ପଣା ଏତେ ବଢ଼ିଆ ହୁଏ, ବଢ଼ିଆ ପଣା ହୁଏ ଆମର, ପୁରା ପିଉ ଆମେ ସମସ୍ତେ। ଆମ ଗାଁରେ ମା ମଙ୍ଗଳାଙ୍କର ଯେଉଁ ମଙ୍ଗଳା ଯେଉଁ ନିଆଁରେ ଚାଲନ୍ତିନି ହୁଅନ୍ତି, ତ ଖରାରେ ଗରମରେ ପଣା ପିଇଲେ ବଢ଼ିଆ ଲାଗେ ସେ ଟାଇମ୍ରେ। ଆଉ ଏମିତି ଆମର ଏବେ ମନ୍ଦିରରେ ଚାଲିଥିବ ପୁରା ବଢ଼ିଆ ସେ, ଆଉ ଲୋକମାନେ ଆସୁଥିବେ, ବହୁତ ଲୋକ ଆସନ୍ତି, ମାନେ ଏମିତି ନାହିଁ 100-200 ଲୋକ ଆସନ୍ତି, ଲୋକମାନେ 15,000 ଉପରକୁ ଲୋକ ଆସନ୍ତି, ବହୁତ ଦୂର ଦୂରରୁ ଲୋକ ଆସନ୍ତି। ସେଠି ଖାଇବା ବ୍ୟବସ୍ଥା ବି ଥାଏ, ଯେହେତୁ ଏବେ କୋଭିଡ଼ ଟାଇମ୍, ସେଥିପାଇଁ କାଲି ହିଁ ସେମାନେ ଖାଇବା ପିଇବା ଦେଇଦେଇଥିଲେ, କାହିଁକିନା ଆଜି ଜାଗରରେ ବହୁତ ଭିଡ଼ ହେବ ନା, ଲୋକଙ୍କୁ ସମ୍ଭାଳି ହେବନି। ତା'ପରେ ଏବେ ଟିକେ ଡିଷ୍ଟାନ୍ସ ବି ରଖିବା କଥା, ବଢ଼ିଆ ସେ ହୁଏ ଆମ ଗାଁ ମନ୍ଦିର। ତ ଏହା କହିବି ଆପଣମାନଙ୍କୁ, ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସୁଛନ୍ତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି ଅନ୍ୟମାନଙ୍କୁ ସେୟାର୍ କରିବେ, ତ ସେୟାର୍ କଲେ ସେମାନେ ବି ସବସ୍କ୍ରାଇବ୍ କରିବେ, ଏହା କଥା। ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ ଭାବିଥିଲି ଆଜି ଗୋଟେ ଭଲ ଜିନିଷଟେ ସେୟାର୍ କରିବି, କିନ୍ତୁ ସେଇଟା ଭାବିଲି ମୁଁ ଏବେ କରିବିନି, ନେକ୍ସଟ କେଉଁ ଭିଡ଼ିଓରେ ମାନେ ସେୟାର୍ କରିବି, ଭଲ ଭଲ କଥାଟେ, କାରଣ ବହୁତ ଭିଡ଼ିଓ ବଡ଼ ହୋଇଯିବ, ଆଉ ଏହା କହିବି। ତ ଆପଣମାନଙ୍କୁ ମୋ ଶାଢ଼ୀ ପିନ୍ଧା କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଉ ମୋ ଶାଢ଼ୀ ମୋତେ ଏତେ ପିନ୍ଧି ଆସେନି, କିନ୍ତୁ ମୁଁ ଚେଷ୍ଟା କରେ ସବୁ ଜିନିଷକୁ ଠିକ୍ସେ ପିନ୍ଧିବା ପାଇଁ, ଆଉ ଏଇଆ। ତ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଶିବରାତ୍ରିର ଯେଉଁମାନେ ଓଷା କରିଛନ୍ତି ସେମାନଙ୍କୁ କହିଦେବି, ଓଷା ସରିଗଲେ ଭଲସେ ଖାଇକି ପାଣି ପିଇକି ଶୋଇପଡ଼ିବେ, ଭାରି ଥକା ଲାଗେ ଓଷାଟା। ଆଉ ମୁଁ ଓଷା ଯଦି ହଉ ନ କରେ, କିନ୍ତୁ ମୁଁ ଅରୁଆରେ ରୁହେ, ମାନେ କିଛି ଉଷୁନା ଜିନିଷ ଖାଏନି, କାରଣ ମୁଁ ଓଷା କରିପାରେନି, ତ ଓଷା ମିନ୍ସ ମୁଁ ଯେତେବେଳେ ବାହାଘର ହେଇନଥିଲା ମୋତେ ଏଇଟା ଫାଷ୍ଟ, ମୋ ବାହାଘର ପରେ ଫାଷ୍ଟ ଜାଗର। ତ ଆଜି ଆମେ ଟିକେ ପୁରା ଭଲସେ ବନେଇଛୁ ପୁରା ନିଷ୍ଠାର ସହ, ତା ପୂର୍ବରୁ ମୁଁ ଘରେ ଯେତେବେଳେ ଥାଏ ବହୁ ଓଷା କରେ, ଆଉ ମୁଁ ଜାଗର ଓଷା ମୁଁ କେବେ କରିନି, ମୁଁ କୌଣସି ଓଷା ବି କରେନି। ମୁଁ ଭାବେ କି ମନରେ ଭକ୍ତି ଦରକାର, ଭଗବାନଙ୍କ ପାଇଁ ସେତିକି ଯଥେଷ୍ଟ। ଆଉ ଆପଣ ଜାଗରର ତ ଷ୍ଟୋରି ଜାଣିଥିବେ କ'ଣ, ନହେଲେ ମୁଁ ଦିନେ ଆପଣମାନଙ୍କ ସହିତ କହିବି। ତ ମୁଁ ପଣା ବନେଇଛି, ଆପଣମାନଙ୍କୁ ମୋ ପଣା ଭିଡ଼ିଓ ବି କି ପଣା କେମିତି ବନେଇଲି କେବେ ଆଉ କେବେ ଭିଡ଼ିଓ ବନେଇ ପକେଇବି ପଣାର। ତ ଆଜି ଖାଲି ବନେଇ ଦେଇଛି, ଆପଣମାନେ ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ। ଆଚ୍ଛା ହଉ ଠିକ୍ ଅଛି, ମୁଁ ରଖୁଛି, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ, ମୋ ଭଏସ୍ଟା ଯଦି ଲାଉଡ଼୍ ଯାଉନି ମୁଁ ଚେଷ୍ଟା କରୁଛି ଆଉ ଟିକେ ଲାଉଡ଼୍ ଅଧିକା ମାନେ ଟିକେ ଜୋର କହିବା ପାଇଁ, ବଟ୍ ଯାଉନି କାହିଁକି, ତ ଠିକ୍ଠାକ୍ ଲାଗୁଥିବ ଆପଣମାନଙ୍କୁ। ଠିକ୍ ଅଛି ମୁଁ ରଖୁଛି, ମୁଁ ଯାଏ, ଆଉ ବାକି ଯାହା କାମ ଅଛି ମୁଁ କରିବି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏଇଆ କହିବି, ମୋ ଭିଡ଼ିଓକୁ ଲାଇକ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍, ଆଉ କ'ଣ ୱେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋ ନୋଟିଫିକେସନ୍ ଯିବ, ଆଉ ଆପଣମାନେ ଦେଖିପାରିବେ। ତ ଆଗକୁ ଭାବୁଛି ଭଲ ଭଲ ଭିଡ଼ିଓ ବନେଇବି, କାରଣ ଆପଣମାନେ ମୋର ମାନେ ସବସ୍କ୍ରାଇବ୍ କରୁଛନ୍ତି ଧୀରେ ଧୀରେ, ଆଉ ଏହା କହିବି। ତ ଆପଣଙ୍କ ମୋ ଶାଢ଼ୀ ପିନ୍ଧା ଗେଟଅପ୍ କେମିତି ଲାଗିଲା, ମୋତେ ଏତେ ମାନେ କ'ଣ ମୁଣ୍ଡ ଡିଜାଇନ୍ ଚୁଟି ଏତେ କରିଆସେନି, ତ ମୁଁ ନର୍ମାଲି ହିଁ କୁଣ୍ଡେଇ ଦେଇଛି, ଆଉ ମେକଅପ୍ କିଛି ବେଶୀ ନେଇନି, ଟିକେ ପାଉଡ଼ର କ୍ରିମ୍ ଟିକେ ଲିପଷ୍ଟିକ୍ ବାସ୍ ଏତିକି ବିନ୍ଦି ମୋ ପାଖରେ। ସତ କଥା ଏତେ ମେକଅପ୍ ଜିନିଷ ବି ନାହିଁ, କାରଣ ମୁଁ ୟୁଜ୍ କରେନି, ମୋତେ ଆସେନି ଭଲସେ ମେକଅପ୍ ମାନେ କରିକି ମାନେ ମେକଅପ୍ ହେଇ ଆସେନି। ଠିକ୍ ଅଛି, ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୋ ଗିଫ୍ଟ କ'ଣ ସବୁ ଆପଣମାନଙ୍କୁ ଭଲ ଲାଗିଲା କହିବେ। ତ ରହୁଛି, ଜୟ ଜଗନ୍ନାଥ, ଆଉ ପ୍ରଭୁ ମହାଦେବ ଆଜି ଶିବଙ୍କର ଦିନ ମହାଶିବରାତ୍ରିରେ ଆପଣ ସମସ୍ତଙ୍କର ମଙ୍ଗଳ ହଉ।
ଆଉ ଏହା କହିବି ତ ରହୁଛି, ଆଉ ମୋର ନେକ୍ସଟ ଆମେ କେବେ ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆମର ଦେଖା ହେବା। ଦେଖନ୍ତୁ ଇଏ ହେଉଛି ମୋ ଗାଁ ମନ୍ଦିରର ଦୃଶ୍ୟ ଆଜିର, ଆଜି ଜାଗରର। ଦେଖନ୍ତୁ କେତେ ଭିଡ଼ ହେଇଛି, ଏଇଟା ପୁରା ବାହାର ପଟେ ଲୋକ ବସିଛନ୍ତି, ଏମିତି ପୁରା ବୁଲିକି ବହୁତ ସାରା ଲୋକ ବସିଥିବେ। ଏବେ କୋଭିଡ଼ ପାଇଁ ଟିକେ ନିୟମ ହୋଇଯାଇଛି, ନହେଲେ ଆହୁରି ଲୋକ ଆସନ୍ତି, ଖାଇବା ହୁଏ ମାନେ ମହାଦୀପ ଉଡ଼ିସାରିଲେ ଖାଇବା ପିଇବା ବି ହୁଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ଏଇଟା ଆମର ଫ୍ରଣ୍ଟଟା ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ। ଏଇଟା ସେପଟେ ଯଜ୍ଞ ଘର, ଏଇଟା ହେଉଛି ଯଜ୍ଞ ଘର, ଆଉ ଏପଟ ସାଇଡ଼ରେ ରହିଯାଉଛି ମନ୍ଦିରଟା। ଆଉ ଦେଖନ୍ତୁ କେତେ ସାରା ଲୋକ, ଇଏ ହେଉଛି ଆମ ମନ୍ଦିର। ଦେଖନ୍ତୁ ମହାଦୀପ ଏବେ ଉଠୁଛି, ଯେଉଁମାନେ ଦର୍ଶନ କରିନାହାନ୍ତି କରିନିଅନ୍ତୁ, ଯେଉଁମାନେ ଘରେ ରହିଯାଇଛନ୍ତି ଯାଇପାରିନାହାନ୍ତି। ଯେହେତୁ ମୁଁ ବି ସେଥିରୁ ଅଛି, ତ ମୁଁ ବି ଆଜି ଠାକୁରଙ୍କୁ ଏଇଠି ଭିଡ଼ିଓ ମାଧ୍ୟମରେ ଦର୍ଶନ କରିଦେଲି। ଠାକୁରଙ୍କ ବାନା ଦେଖନ୍ତୁ କେତେ ସୁନ୍ଦର ଭାବେ ପବନରେ ଉଡ଼ୁଛି, ଆଉ ଇଏ ଯିଏ ମହାଦୀପ ଉଠାନ୍ତି ନା, ସେ କିଛି ବି ମାନେ ମାନେ ପାଣି ଠୋପେ ବି ପିଅନ୍ତିନି, ଛେପ ବି ଢୋକନ୍ତିନି, ପୁରା ନିଷ୍ଠାର ସହ କରନ୍ତି ସେ କକେଇ ଆମର। ଆଉ ଏବେ ଦେଖନ୍ତୁ ସିଡ଼ି ହୋଇଗଲାଣି, ସେତେବେଳେ ସିଡ଼ି ବି ନଥିଲା, ଏମିତି ଖୋପରେ ଚଢ଼ିକି ଯାଇକି ଉଠାଉଥିଲେ। ଭାବନ୍ତୁ କେତେ ନିଷ୍ଠାରେ ରହିବାକୁ ପଡ଼ୁଥିବ। ଆଉ ଯେ ମୁଁ ଆମ ଗାଁ ମନ୍ଦିର ବିଷୟରେ କେବେ ବି ଦିନେ ଗୋଟେ କହିବି। ଆଉ ଏଇଟା ହେଉଛି ରାଜା ଏ ମନ୍ଦିର ବନେଇଥିଲେ, ବହୁତ ବଡ଼ ମନ୍ଦିର, ଯେତେବେଳେ କୋଣାର୍କ ମନ୍ଦିର ବନା ହେଲା ସେଇ ଟାଇମ୍ର ମନ୍ଦିର ଇଏ, ଆଉ ବହୁତ ପୁରୁଣା ମନ୍ଦିର, ପୁରାତନ ମନ୍ଦିର। ଆଉ ଏଠି ଯାହା ଆପଣ ମାନସିକ କରନ୍ତି ପୂର୍ଣ୍ଣ ହୁଏ, ଆଉ ଯଦି ଭଲ ମାନେ ଉଦ୍ଦେଶ୍ୟରେ ମାନସିକ କରାଯାଏ ତ ନିଶ୍ଚିନ୍ତ ପୂରଣ ହୁଏ, ଆଉ ଠାକୁରଙ୍କର ସେତିକି ମହିମା ଅଛି। ଇଏ ହେଉଛନ୍ତି ପଶ୍ଚିମ ମୁଖା ଶମ୍ଭୁ, ତ ଓଡ଼ିଶାରେ ଖୁବ୍ ବିରଳ ମାନେ ମନ୍ଦିର, ପଶ୍ଚିମ ମୁଖା ଶମ୍ଭୁ ବହୁତ କମ୍ ଅଛନ୍ତି। ଆମ ଗାଁ ଆମେ ବହୁତ ଭାଗ୍ୟବାନ, ଆମ ଠାକୁର ବି ପଶ୍ଚିମ ମୁଖା ଶମ୍ଭୁ। ଆଉ ଦେଖନ୍ତୁ ଏବେ ଓହ୍ଲଉଛନ୍ତି ସିଡ଼ିରେ, ଏ ଠାକୁରଙ୍କ ସବୁ ଯେଉଁ ଚାମର ଇଏ ସବୁ ଥୁଆ ହେଇଛି, ଠାକୁର ବୁଲନ୍ତି ଚାରିକଡ଼ ନା। ଆଉ ଏଠି ପ୍ରତିବର୍ଷ ଦୁଇଟା ଧଳା ପେଚା ଆସନ୍ତି, ମହାଦୀପ ସରିଗଲେ ମାନେ ହେଇଗଲେ ସେମାନେ ଉଡ଼ିକି ପଳାନ୍ତି। ତାପରେ ଭାବନ୍ତୁ ଠାକୁରଙ୍କର କେତେ ବଡ଼ ମହିମା, ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଜିର ଦୃଶ୍ୟଟା। ଆଉ ମୁଁ ଏଇଠି ଥାଇକି ଠାକୁରଙ୍କୁ ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଦେଖନ୍ତୁ ମୋତେ ଆଜି ଏତେ ବଢ଼ିଆ ଲାଗୁଛି, ମୁଁ ଏତେ ସୁନ୍ଦର ଲାଗୁଛନ୍ତି ମାନେ ଠାକୁର ଆଜି ମହାଦୀପ ଉଡ଼ୁଛି, ଏତେ ବଢ଼ିଆ ଲାଗୁଛି ଦେଖିବାକୁ। ସେ ବାନା ଯେଉଁ ଉଡ଼ୁଛି ଆହୁରି ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହୋଇଛି ଆମ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତଙ୍କର ଆଶା ଅଭିଳାଷା ଯାହା ଅଛି ପୂର୍ଣ୍ଣ ହେଉ, ଆଉ କରୋନା ମହାମାରୀରୁ ସମସ୍ତଙ୍କୁ ରକ୍ଷା ମିଳୁ।